ଆଚ୍ଛା ଅପା, ମୁଁ କିଛି ଖବର ପାଇଛି, ସେଇ ସମୟରେ ସୁଟିଂ ସେଟ୍ରେ ମାନେ ଆପଣଙ୍କର ବାପା ଯାଉଥିଲେ, ଆପଣଙ୍କୁ ବହୁତ ଗାଇଡ଼ କରୁଥିଲେ। ହଁ, ବାବା ଯାଆନ୍ତି। ବାବା ସୁଟିଂ ସେଟ୍ରେ ଗୋଟେ ସିରିଏଲ୍ ମୁଁ କରୁଥିଲି, ଚିନ୍ତା ନକର ଚିନ୍ତାମଣି। ତ ସେକେଣ୍ଡ ଲିଡ୍ ମୁଁ ସେଥିରେ, ମିହିର ଭାଇ ଫାଷ୍ଟ ଥିଲେ, ମିହିର ଭାଇ ଅପୋଜିଟ୍ରେ ଥିଲେ ପ୍ରିୟଙ୍କା, ଆଉ ଦେବୁ ଭାଇ ଥିଲେ ମୋ ଅପୋଜିଟ୍ରେ, ଦେବୁ ପଟ୍ଟନାୟକ। ତ ହର ଭାଇ ସେଇଟା ଡାଇରେକ୍ସନ୍ ଦେଉଥିଲେ। ଗୋଟେ ସିନ୍ ଏମିତି ଥିଲା କି ମୁଁ ମାନେ ମିହିର ଭାଇ ଏତେ ଗୋଟେ ଡାଇଲଗ୍ କହୁଛି ଆଉ ମୁଁ ଫାର୍ଷ୍ଟ ଟାଇମ୍ ସେଠି ମିହିର ଭାଇକି ଦେଖୁଛି ଆଉ ହର ଭାଇକି ଦେଖୁଛି, ରୁନୁ ଅପାକୁ ଦେଖୁଛି। ତ ଏତେ ବଡ଼ ଷ୍ଟାର କାଷ୍ଟ ସେଟା ଥିଲା ଆଉ ମୁଁ ସେମାନଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ତ ମୁଁ ବହୁତ ନର୍ଭସ୍ ହେଇଯାଇଥିଲି ସେଦିନ। ଆଉ ସେଦିନ 3 ପେଜ୍ର ସିନ୍ ମୋତେ ଏକାବେଳେ କହିବାର ଥିଲା। କହିଲେ? ବହୁତ ଟେକ୍ ନେଇଥିଲି। କେହି ଗାଳି କଲେନି? ନା, କେହି ଗାଳି କଲେନି। ଖାଲି ମୁଁ ଏଇଥିପାଇଁ ଟେକ୍ ନେଇଥିଲି, ବାବା ଥିଲେ ବୋଲି। ବାବା ଯେହେତୁ ଡ୍ରାମା ଡାଇରେକ୍ସନ୍ ଦିଅନ୍ତି, ବାବା ମୁଁ ଯାହା ସିନ୍ କରିବି ବାବା ଦେଖିବେ। ଘରେ ଆସିକି ମୋତେ ଶହେ ଶହେରେ ଟିଉସନ୍ ହୁଏ।